एका एका केली चाली असले तो घरका कोळे कोळे कोण पहिला हा तो आता यायची पुढे येता गुबा हाय मोदे रकरा बरबाद गेलो मा कोण बुढा कोळे को बाहिच बाबू केते सुंदर भेडी আছে ওই বুড়া কে কেমতি বাহ হেলো হে कोण करे बाबू हा रंगाला सारे मो बापा मा कोटिए पुढे सेत बा करे देले सेई কথা ভাই ভাবি মো পুরা টেনশন রে রাখি আর পুরা চলেছ পুরা ও ভারি টেনশন রছ বাবু মানে কাকুয়ারি ওরা প্রেম চালিছি কি বাবা हा का चालिছি चालिছি ଆମ ଘରେ ଯେତେ କା କ୍ଷୀର ତ ଆସୁଛି ନା ତାପରେ ଟିକେ ନଜର ପକେଇ ବାବୁ ନଜର ପକେଇଛ ବାବୁ ତମ ଘରେ ଯେ କ୍ଷୀର ଦବାକୁ ଆସୁଛି ପରା ସବୁବେଳେ କ୍ଷୀର ଆଣି ଦଉଛି ବାବୁ ସବୁବେଳେ ଆସୁଛି ଟିକେ ମୋ ସହିତ କଥା ପକେଇକି ଯାଉଛି ଆଚ୍ଛା ତମ ବୁଢା ଜାଣିছে ନା ନାହିଁ ନା ବାବୁ ପୁରା କଥା କହିବୁନି ନହେଲେ ନା ହାତ ଧରା ବିଦା କରିଦେବ ବାବୁ ଏ ବାପରେ ଆଚ୍ଛା ନାନୀ କଣ ହେଲା ବାବୁ ତମ କ୍ଷୀର ବାଲା ଆସିବା ଟାଇମ ହେଇଗଲାଣି ଆଉ ଏଟା ତ ଆଇଲିନି ଚନ୍ୟା ଆଉ ମଇଁଷି କ୍ଷୀର ଅଛି ଆଉ ଷଣ୍ଢ କ୍ଷୀର ଅଛି ଆସ ନେବ ଏ ନିନି ମାନେ ଗାଈ କ୍ଷୀର ଅଛି 10 ଟଙ୍କା ଆଉ ଗୋଟେ ଅଛି ମଇଁଷି କ୍ଷୀର 20 ଟଙ୍କା ଆଉ ଗୋଟେ ଅଛି ଷଣ୍ଢ କ୍ଷୀର କିଏ ନେବ ଆସ ଏ ବାବୁ ମାନେ କିଏ ନେବ ଆସ ସରିଗଲେ ଆଉ ମିଳିବ ନା ଆଜି ଗୋଟେ ଗାଁରେ ଆଣିଥିଲି ଆସ କିଏ ନେବ ଆସ ମ୍ୟାଡାମ ଏ ମ୍ୟାଡାମ କବାଟ ଖୋଲ ଏ ମା ଏ ଦେଖିଲ ନା ବାବୁ ମୁଁ ତମ କ୍ଷୀର ବାଲା ମଦନ ଆସିଛି ମୋ ହିରୋ ବାପରେ ବାପରେ ତମ ହିରୋ ହଁ ବାବୁ ବୁଢା ବାବା ଭେଣ୍ଡିଆକୁ ଲଭ୍ କରୁଛ କି ହଁ ବାବୁ ପ୍ରେମ ଦୁନିଆ ପରା ଏ ମ୍ୟାଡାମ ଆରେ ଶୀଘ୍ର କବାଟ ଖୋଲ ମ କବାଟ ଖୋଲ କରୁଛି ଶୀଘ୍ର ଖୋଲ ମ୍ୟାଡାମ ତମ ଟିପି ଟିପିଟା ଖୋଲ ମୁଁ କ୍ଷୀର ଢାଳିବି କ୍ଷୀର ହେଲା ଆସ ଆସ ଟିପି କରିବା କହିଦ ଏ ବଦନ ଟିକେ ବସୁନ କଥା କଣ କି ମୁଁ ଆଉ ଦୌଡ଼ ଧରି ପାରୁନି ଶୀଘ୍ର ତମ ଜାଗାଟା ଆଣ ମୁଁ କ୍ଷୀର ଢାଳିବି ନହେଲେ ତମ ବୁଢ଼ାଟା ଆସିଲେ ମତେ ଆଉ ରକ୍ଷା ନାହିଁ ଏ ବଦନ ଚାଇ ଚାଇ ଚାଇ
चुरी वरती पडा अरे असं मग अरे मॅडम बड़ा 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 है जाउची केंद्र काम पूरा होती क्या नौरा लागोती से पूरा बेटा बरना मो पराती तेवढा किती बने हे मदना अरे असं मग काम को अरे असं मग देत नाही की अरे असं ना कोण करी त्याने ओपन तुम्ही का मार करू चाली जाएंगे बिजलीला मदना बिजलीला ତମ ବୁଢା ବୁଢୀ ଡର ଲାଗୁଛି ଆରେ ତମେ ସାହସ ଦଉଛ ମାନେ ମୁଁ କାହିଁକି କରିବି ଦରକାର ପଡ଼ିଲେ ବୁଢା ବୁଢୀ ବକ୍ସିଂ ମାରିକି ପଡ଼ିବି କରିଦେଲୁ ମତେ ପ୍ରେମ ପାଗଳ କରିଦେଲୁ ମତେ ପ୍ରେମ ପାଗଳ ହଲେଇ ଦେଲୁ ତୁ ଦେହକୁ ମୋର देश का इधर देश इधर
Oy Fatimana, oy Fatimana, oy Romano Dio Torina. Oy Fatimana, oy Fatimana.